ସାର୍ ମୁଁ ଜାଣିଛି ଆପଣ ଜଣେ ଏକ୍ସପିରିଏନ୍ସ ଡକ୍ଟର। ମୁଁ ଯେତେବେଳେ ସେଠି ଷ୍ଟଡି କରୁଥିଲି ସେଠି ଆପଣଙ୍କ ନାଁରେ ବହୁତ ଶୁଣିଛି। ସାର୍ ଆଜି ଆପଣଙ୍କର ଏଭଳି ଅବସ୍ଥା କ'ଣ ପାଇଁ ସାର୍? କୁହନ୍ତୁ ସାର୍, ନିହାତି କୁହନ୍ତୁ। ଆପଣଙ୍କର କିଛି ବି ଗୋଟେ ठीक रे मेडिसिन खातु 7-8 दिन मत छाड़ी आसी देखा करूँ। ज्योति आउ कई पेसेंट अच्छा कि आज्ञा सर ना सर सब सर पेसेंट सर सर 395 लास्ट सर थिला आलोक सेठी सर सर आपन एते धैर्य रहउछि केमि सर सकाळ आसी दी पर हलानी सर पाखा पाखी 350 लोक गलानी सर केते धैर्य आपन रहउछि केमि ज्योति जो गोटे लोक सब निरुपाय हुए से आम पाखु आसे धैर्य शक्ति बड़ कथा नुहे। कथा हूँ आम लोक को केमी सेवा दे पार सी सब निरुपाय आमको सी तार भगवान बोली मानुଛୁ। आपन सांगर से पंडा बाबू भुवनेश्वर रे 4-4टा फ्लैट घरे 3 ताला घर आ से महांती बाबू 4-4टा कार बिना गाड़ी से घर पाद खोलते आ आपण कर्म ही भगवान भगवान जी से संतुष्ट हवा। सर नमस्कार ମୁଁ ଶୁଣିଛି ତମେ କାଳେ ମାଗଣା ଟ୍ରିଟମେଣ୍ଟ କରୁଛ ଆଉ ନା କ'ଣ ହଉଛି ଅଭଦ୍ରାମୀ ଭଳିଆ କ'ଣ ବ୍ୟବହାର କରୁଛ? ଅଭଦ୍ରାମୀ ମଠି ନଈରେ ଘର କରିକି ଶୁଣି କିମ୍ବିର ଚଙ୍ଗରେ ପଡ଼ି ଭଲ ଲୋକ ଆମ ପାଇଁ ଏଇ ନିଅ ଯାଅ ସେଠି ଆଉ ବ୍ୟସ୍ତ କର ଯାଅ। कौन हला मु कौन तुमको चाकरी देछि? अबे डॉक्टर तू जहाँ करूछु किसी ठीक करूनु तोरे कई पद कथा भारी महंगा पड़ीबो। नमस्ते କିଛି ଶୁଣା ଯିବନି ତୁମେ ପଇସା ଆଗେ ଡିପୋଜିଟ୍ କର ତାପରେ କିଛି ଶୁଣା ପଇସା ଆଗେ ଡିପୋଜିଟ୍ କର ତାପରେ ଆଜ୍ଞା ଏତେ ପଇସା ଖଟି ଖାଉଛି ଆଜ୍ଞା। ତୁମ ପୁଅର ଯୋଉ ଭଳିଆ ପରିସ୍ଥିତି ଏ ମେଜର ଅପରେସନ୍ ଦରକାର ସର୍ବନିମ୍ନ 1.5 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ତୁମ ପୁଅର ଅପରେସନ୍ ଆଦୌ ଆରମ୍ଭ କରାଯାଇପାରିବ। ସାର୍ ମୁଁ ଏତେ ପଇସା ପାରିବିନି ବାବୁ ମୁଁ ସବୁ ଜମା ଖଟି ଖିଆ ଲୋକ ଦିନେ ବି ପୂରଣ କରିପାରିବି। ମୋ କଥା ଟିକେ ବୁଝନ୍ତୁ। କିଛି ନାହିଁ ତୁମେ ପଇସା ଡିପୋଜିଟ୍ କଲା ପରେ ଆରମ୍ଭ ହୋଇଯାଉଛି। ତୁମେ ଥରେ କହିଲେ ଶୁଣିଲେ ଆଗେ ପଇସା ଡିପୋଜିଟ୍ କର ତାପରେ କଥା ହବା। କିଛି ନା ପଇସା ଆଗେ ଡିପୋଜିଟ୍ କର ତାପରେ ଯାହା କ'ଣ ସାର୍ 23 ନମ୍ବର ସାର୍ ବେଡ୍ ଯୋଉ ସ୍କିଲ୍ କ'ଣ ହେଲା? ସେ ଯେଉଁ 43 ନମ୍ବର ପେସେଣ୍ଟ ତାଙ୍କର ତ ଅପରେସନ୍ ନିହାତି ଆବଶ୍ୟକ ଆକ୍ସିଡେଣ୍ଟ ହେଇଥିଲା ସେ କେସ୍ଟା ତ। ଆଜ୍ଞା ଆଜ୍ଞା ସାର୍ ସାର୍ ମୁଁ ଏତେ ପଇସା ପାରିବିନି ସାର୍ ମୁଁ ଗରିବ ଲୋକ ଖଟିନେ ଖାଇବି ମୁଁ ଏତେ ପଇସା ପାରିବିନି ସାର୍ ମୋତେ ପୁଅ ଟିକେ ବଞ୍ଚେଇ ଦିଅନ୍ତୁ ସାର୍ ମୁଁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି ପୁଅ ବଞ୍ଚେଇ ଦିଅନ୍ତୁ ସାର୍। ଠିକ୍ ଅଛି ମୁଁ ତୁମ ପୁଅ କଥା ବୁଝୁଛି ତମେ ବ୍ୟସ୍ତ ଜମା ମୋ କଥା। ଆରେ ଜ୍ୟୋତି ଆଜ୍ଞା ସାର୍ ତାଙ୍କର ଓଟିକି ଦେବାର ବ୍ୟବସ୍ଥା କର ତମ ପଇସା ତମେ ଚିନ୍ତା କର। କ'ଣ ହେଲା ସାର୍? ମୋ ପୁଅ ଭଲ ଅଛି ସାର୍ କୁହନ୍ତୁ ସାର୍ ଭଲ ଅଛି ତୁମ ପୁଅକୁ ବଞ୍ଚେଇ ପାରିଲେ भाई ଗୋଟେ ଭଲ ମौका ଆସିଛି ସେ ଗରିବ ବାପର ଯୋଉ ପୁଅଟା ଆକ୍ସିଡେଣ୍ଟ ହେଇଥିଲା ଆଜି ଏଟା ମରିଗଲା। ହଉ ଚାଲ ଯିବା ଚାଲ ଭାଇ ଚାଲ चल साला से अबे डॉक्टर सामान्य कईटा टंका पाई ये गरीब बापर पिलाटा को तू हाथ छड़ेलु ठीक तो डाक्तर पड़िया ठीक ଆମେ କହିଥିଲୁ ନା ଆମେ ଆସିବୁ ବୋଲି ଏଇ ଆସିଲୁ କଣ କଲୁ ସେ ଗରିବ ବାପଟାକୁ? ସାର୍ ସାମାନ୍ୟ କେତେ ଟଙ୍କା ପାଇଁ ମୋ ପୁଅଟାକୁ ମାରିଦେଲେ। ଆରେ ତମେ ବୁଝିବାକୁ ଚେଷ୍ଟା କର ମୁଁ ଶତ ଚେଷ୍ଟା ପରେ ବି ତାକୁ ବଞ୍ଚେଇ ପାରିଲିନି। अबे डॉक्टर तू कौन कलु बे अबे इसला गोटे गरीब बापर पिलाटा को तू आज हरि देलु। ଆରେ ତମେ ବୁଝିବାକୁ ଚେଷ୍ଟା କର। ଆରେ ପେସେଣ୍ଟ କଣ୍ଡିସନ ବହୁତ ସିରିୟସ୍ ଥିଲା ସାର୍ ଯେତେ ଚେଷ୍ଟା କଲେ ପେସେଣ୍ଟକୁ ବଞ୍ଚେଇ ପାରିଲେ ଚେଷ୍ଟା କର। ଏ ତ ଡକ୍ଟର ଭାଇ ଜଗେ ନାହିଁ ବାହାର ତୁ ସାର୍ ସାର୍ ଆପଣ ଚେଷ୍ଟା କରୁଛନ୍ତି
ବଢିଆ ଏଇଠିକା ଆରେ ବର୍ତ୍ତମାନ କୋଉ ଭଳିଆ ପରିସ୍ଥିତି ତମେ ଜାଣିଛ? ଡକ୍ଟର ମାନେ ରୋଗୀମାନଙ୍କର ଜୀବନ ବଞ୍ଚେଇକି ତାଙ୍କର ଦିନ କଟୁଛି, ତୁମେ ଯାଇ ଡକ୍ଟର ଆଉ ଲୋକମାନଙ୍କୁ ହଇରାଣ କରୁଛ। ତୁମେ ଯୋଉ 24 ଘଣ୍ଟା ନିଶାରେ ବୁଡ଼ି ରହୁଛ, ତୁମ ଘର ପରିବାର କଥା କିଛି କେବେ ଚିନ୍ତା କରିଛ? ଆରେ ସେଦିନ ରାତିରେ ତୁମ କୁନି ଝିଅର ପରିସ୍ଥିତି କ'ଣ ଥିଲା ଜାଣିଛ? ତୁମ ସ୍ତ୍ରୀ ତୁମ ଝିଅକୁ ଧରିକି ଆସିକି ହସ୍ପିଟାଲରେ ପହଞ୍ଚିଲା। ମୁଁ ସାର୍ଙ୍କୁ ମନା କଲି, ସାର୍ ସେ ଗୁଣ୍ଡାରେ ଝିଅ। ସାର୍ କିଛି ବୁଝିଲେନି, ଆଉ ବିନା ପଇସାରେ ତୁମ ଝିଅକୁ ଭଲ କଲେ। ହଁ କ'ଣ କହୁଛ ତୁମେ? ଆରେ ଚଙ୍ଗୁ, ଆମେ ବଡ଼ ଭୁଲ କରିଦେଲେ ରେ। କି ସୁନ୍ଦର ଡାକ୍ତରଟେ, ଲୋକଙ୍କର କେତେ ସେବା କରୁଛି, ଆମେ ତାକୁ ଯାଇକି ପ୍ରତିଦିନ ହଇରାଣ କରୁଛନ୍ତି। ବିରାଟ ବଡ଼ ଭୁଲ ହେଇଗଲା। ଭାଇ ଚାଲ ତାଙ୍କ ଗୋଟରେ ପଡ଼ି କ୍ଷମା ମାଗିଦେବା। ଆରେ ସେଇଆ କରିବା, ଦେଖାଗଲାଣି ଏ ସମାଜରେ ବଞ୍ଚିବା ଗଲେ କିଛି ଭଲ ଲୋକ ବଞ୍ଚିବା ନିହାତି ଦରକାର ରେ। ଚାଲ ଯିବା, ଆମେ ଚାଲ ସେ ଡାକ୍ତର ଚାଲ ଭାଇ ଚାଲ ଆମେ ସାର୍ ଦେଖିବେ, ଯେଉଁମାନେ ସମାଜରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାର ପଶ୍ଚାତାପ ସେମାନେ ନିହାତି ଭୋଗ କରିବେ। ଆପଣ ଭଳି ସଚ୍ଚୋଟ ଡକ୍ଟର ସହ ଏମିତି କରି ସେମାନେ ବହୁତ ବଡ଼ ଭୁଲ କରିବେ। ସାର୍ ଏଇମାନେ ହେଉଛନ୍ତି ସେଇ ଲୋକ। ହଁ ଇଏ ସେ ଲୋକ। ସାର୍ ଆମର ଭୁଲ ହେଇଯାଇଛି। ସାର୍ ଆମକୁ କ୍ଷମା କରିଦିଅନ୍ତୁ। ସାର୍ ଯେଉଁ ଭଳିଆ ପରିସ୍ଥିତି ଆମେ ଯେଉଁ ଆପଣଙ୍କ ପ୍ରତି ବ୍ୟବହାର କରୁଛୁ, ସେଥିପାଇଁ ଆମେ ବହୁତ ଅନୁତପ୍ତ। ଆମକୁ କ୍ଷମା କରିଦିଅନ୍ତୁ ସାର୍। ଏମିତି ଭୁଲ ଆଉ ସାର୍ କେବେ ବି ହେବ ନାହିଁ। ବର୍ତ୍ତମାନ ସମୟରେ କରୋନାର କାୟ ବିସ୍ତାରକୁ ରୋକିବା ପାଇଁ ଡାକ୍ତରମାନେ ହେଉଛନ୍ତି ସୃଷ୍ଟିର ଦ୍ୱିତୀୟ ଭଗବାନ। ବାସ୍ତବିକ ସେମାନଙ୍କୁ ସମ୍ମାନ ଜଣାଇବା ଆମର ପରମ କର୍ତ୍ତବ୍ୟ। ତେଣୁ ସେମାନଙ୍କୁ ସମ୍ମାନ ଦେବା, ତତ୍ସହିତ ନିଜେ ସଚେତନ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ ରଖିବା। ନେଇ ସୋଚ ଆପଣଙ୍କୁ ଏକ ଅଭିନବ ଉପାୟରେ ସଚେତନତା ଏବଂ ସତର୍କତାର ବାର୍ତ୍ତା ପ୍ରେରଣ କରୁଛି। ଏହାକୁ ପ୍ରତିଦିନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ।